ଗେଲୁ ଯିବୁ ବଲବ କତିକି? କଣ ହେଇଛି? ଓ ବଲବ କତିକି ଯିବୁ? ମୋ ସୁନା ମାମା କାଇଁ ମ? ଗେଲୁ ରାନୀ କାଇଁ? କାଇଁ ଗେଲୁ? କଣ ହେଲା? କାଇଁ ମ? କଣ ହେଲା? ଓ ଓ ଓ ଓ ମାମା କତିକି ଯିବୁ? ବଲବ କତିକି? ବଲବ କତିକି ଯିବୁ? ବଲବ କତିକି ଯିବୁ? ଓ ବଲବ କତିକି ଯିବୁ? ଯିବୁ ବଲବ କତିକି? ଓ କଣ ହେଲା? ବଲବ କତିକି ଯିବୁ? ବଲବ? ହଉ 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 ହଉ। ମାମା କଣ ହେଇଛି? ଓଲୋ କଣ ହେଲା ତୋର? ହଉ କଣ ହେଲା? ମୋ ମାମାର କଣ ହେଇଛି? ଓ ଗେଲା ରାନୀ କାଇଁ ମ? କହିଦେ କହିଦେ ମ। କଣ ହେଲା ମୋ ସୁନାରେ କଣ ହେଲା? ଲକ୍ଷ୍ମୀ କୋଉ ଲକ୍ଷ୍ମୀ ଡାକୁଛନ୍ତି? ଲକ୍ଷ୍ମୀ ଏଇପା ଏଠି କିଏ କିରେ? କିଏ କିରେ? କିଏ କିରେ? କହିଲି ଲକ୍ଷ୍ମୀ। କି ଲକ୍ଷ୍ମୀଟାରେ କିଏ ଡାକେ କିରେ? କିଏ ଡାକେ ଲକ୍ଷ୍ମୀ? କହିଦେ। ହଉ ସେ ନେଇଯା। ମାମା କାଇଁ? ଗେଲୁ ମାମା କାଇଁ ମ? ଗେଲୁ ମାମା କାଇଁ ମ? କାଇଁ ମୋ ଗେଲୁ? ଏଇଠି ବା ଲକ୍ଷ୍ମୀ। ଲକ୍ଷ୍ମୀ ଏଇଠି ଏଇଠି ଦେଖାଯାଉଛି। ଏଇଠି ଟୁକୁ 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 ଟୁକୁ। ଏଇଠି ଲକ୍ଷ୍ମୀ। କାଇଁ ମୋ ଲକ୍ଷ୍ମୀ? କାଇଁ ମ? କେତେ ମାମା କାଇଁ? ଗେଲୁ ମାମା କାଇଁ ମ? ଗେଲୁ ରାନୀ କାଇଁ? କାଇଁ ମୋ ଗେଲୁ? କାଇଁ ମୋ ଗେଲୁ? କାଇଁ ଗେଲୁ? ଗେଲୁ ଆଇ। ଗେଲୁ ଆଇଲା। ଗେଲୁ କାଇଁ ମ? ଗେଲୁ ତୋଡ଼ି ପୋଡ଼ି ପଟେଇ ଦେଲାନି ଏଗୁରା କଣ ଦେଖିକି? ହଉ ନିଜେ ମୁଁ ଦେଖିନି। ହଉ ବନ୍ଦ କର।